ମୁଁ ଜିନବିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗପପଟୁଳିକୁ। ଆଜି ମଦରା ଲେଖା ଏକ କାବ୍ୟ ପ୍ରବନ୍ଧ ଶୁଣିବା। ଚାଲନ୍ତୁ। ନଡ଼ିଆ ପତର ସରୁ ଉଡ଼େ ପବନେ ଧରୁ ଧରୁ, ବସା ବାঁଧେ ବାଇ ଚଢ଼େ ଧଡ଼ି ନଡ଼ିଆ ପତର ସୂତାକୁ, ଅବହେଳା କରିନି ଟିକି ପକ୍ଷୀ ଘର ତାର ଏତେ ଦୂରରେ କାରି, ସବୁଜ ଗହଳ ତରୁ ମଝି ପାରେ ନା ତାକୁ କେହି ଧରି, ଗୁଣ୍ଡୁଚି ଗଲା ତା ପାଶେ ବସିଲେ ସେ ମିତ, ଖାଇ ବସିଲେ ଦୁହେଁ ପତର ଛାଇରେ ପାଣି ପଇଡ଼, ବାୟା ବୁଣିଲା ତାର ବସା ଚାରି ପାଗେ ଦେଇ ସୂତା, ନ ଡରି ବାତ୍ୟା ପବନକୁ କରେ ସେ ମଜା, ଏ ନୁହେଁ ଦୁଇ ତିନି ଚାରି, ଏକ ନୁହେଁ ଦୁଇ ତିନି ଚାରି, ବସା ବାନ୍ଧିଛି ବିହଙ୍ଗର ଯା, ଘର ଘଟିଲା ଅସମ୍ଭାଳ, ଘଟଣା ଘଟିଲା ଅସମ୍ଭାଳ, ବାତ୍ୟା ରାକ୍ଷସ ନ ପାରିଲା ସହି, ଚଢ଼େଇ ଦେଇଛି ଅଣ୍ଡା ଆଜି ଦେବି ଫୁଟାଇ, ଖରବ କରି ନାଚିବି ଆଜି ଦେଖିବି ଏସବୁ ସହି, ପବନ ମନା କଲେ ବି ତାକୁ ଦେଇ ମିତରାଣ, ବରଷାକୁ ଧରି ସାଙ୍ଗରେ କରିଲା ବାତ୍ୟା ଜାଣ, ଗରଜନ କରି କହିଲା ପହିଲା ଛପନ ଜାଣ, ଦେଖି ଡରିଲେ ଜୀବଜନ୍ତୁ ଗଣ, ଗୁଣ୍ଡୁଚି କହେ ଶୁଣ ବାଇ ନ ରୁହ, ଏଠି ଆସି ଯିବ ମୋ ସାଥେ ମୋ ଘର, କିପରି ବନିବଟିଏ ବିଜୁଳି ମାଡ଼ି ପୋଡ଼ି ଦେଲାଣି ଅଧା ବନ ଜଙ୍ଗଲ ଘର, ବିହଙ୍ଗ ତିନ ତିନରେ ବସି ଦେଖେ ତା ଘର, ପିଲାମାନେ ମୋ ଜନ୍ମ ନେବେ କିପରି ବଢ଼ିବ ମୋ ପରିବାର, ସବୁ ଖାଇଦେବ ଯିଏ ବାତ୍ୟା ଦେବ, ନଡ଼ିଆ ପତର ସରୁ ଉଡ଼େ ପବନେ ଧରୁ ଧରୁ, ଗୋଟି ଗୋଟି ସୂତା ପତରୁ କାଢ଼ି ଭାଗ ମାପରେ ଗଢ଼ାଏ ଘର କଢ଼ି, ଗୁଣ୍ଡୁଚିରେ ଆଜି ନାହିଁ ପରିତ୍ରାଣ ଶେଷ, ମୋ ଛୁଆ ନେବୁ ତୁ ବହି ଦେବୁ ଭଲ ପରିବେଶ, ନେବୁ ଅନଡ଼ା ତୁ ମୋ ସାଙ୍ଗ, ରଖି ତୁ ନେଇ ଦୁଃଖେ କୋଳେ, କହରେ ଗୁଣ୍ଡୁଚି ଯିବୁ ମୋ ସାଥେ, ଖର କହେ ତୁ ଯିବୁ ମୋ ସାଥେ, ଖଗ କହେ ତୁ ବୁଝିବୁ ମୋ ଏ ପରୀକ୍ଷା, ବନାଇଛି ଯେବେ ବସାଏ ଦେଉଛେ କେମିତି ପାରିବି ଏଠିରୁ ରକ୍ଷା, ବାୟା ବୋଲି ତେଣୁ କହନ୍ତି ଲୋକେ ଆଜି ଜାଣିଲି ତା କାରଣ, ସୂକ୍ଷ୍ମ ପତରରେ କରିଥିଲେ ଘର, ପତର ଖସିଲେ ହେଲି ମୁଁ ଦୂର, ମଶାଣିରେ ଜୁଇ ଜଳିଲା ପରି ଚିତା ମୋ ଜଳିବ ଆଜି, ବସାର ଉପର ପାଖେ ସୂତା ବାନ୍ଧିଛନ୍ତି, କାଳେ ରହି ଜୀବନ ନ ପଡ଼ିଛନ୍ତି, ସପନ ସରିଲା ମୋର ଭାବିଥିଲି ଯେତେ, ରହିଯିବ ଅଧା ଆଶା କରିଥିଲି କେତେ, ସକାଳୁ ଉଠି ଦେଖେ ସୂରଜ ଉଆ, ସନ୍ଧ୍ୟା ଗଡ଼ି ଗଲା ବେଳେ ଘର ମୁହାଁ, ଦିନ ରାତି ଖାଲି ଖୋଜେ ଭୋଜନ କିଆଁ, ଜୀବନ କାମ କରିବି ଖାଲି ବସିବି କିଆଁ, ଭିତରେ ତୁ ନ ରହ ଏବେ ଯାଅ ନିଜ ପିଲା ଠାଇଁ,
ରହିବୁ ସମ୍ଭାଳି ସବୁ ମନେ ରଖି ଦେଖ ବାତ୍ୟା ପ୍ରବଳ ଆସେ ଧାଇଁ ଆଖିରୁ ଲତକ ଗଡ଼ାଇ ଗୁଣ୍ଡୁଛି ପଛେ ଚାହିଁ ମୁଡ଼ୁକି ବାୟା ରହିଲା ସେ ବସାରେ ମାୟାପତିକୁ ମନେ ଧାଇଁ ଠୋ ଠୋ କରି ହସିଲା ବାତ୍ୟା ଏବେ ଉଡ଼ାଇଲେ ବି ତ ଟିକିବ ସା ଝୋ ବରଷା ବଗ ପବନ ବିଜୁଳି ମାରି ଜଡ଼ାଇ ଦେଲା ଗଛ ଦୃଢ଼ ମନ ବଳ କରି ବସିଛି ବାୟା ବରଷା ପାଣିରେ ଲିଭିରେ ବିଟ ପକାୟା ଥର ଥର ହେଲା ନଡ଼ିଆ ଝିବିକି ଆଜି ଉପୁଡ଼ି ଡେଣା ଥିଲେ ବି ନ ଛାଡ଼ିଲା ମୋହ ବେଶୀ ବେଶୀ ବିଟ ଧରି ମାଟିକୁ ଜାବୁଡ଼ି ଥକିଗଲା ପବନ ଥମିଲା ବରଷା ବୃକ୍ଷ ପଡ଼ିଛି ତଳେ ମୁହଁ ମାଡ଼ି ନଜର ଫିଟାଇ ଦେଖେ ସେ ବାୟା ପ୍ରଭୁ ନାରାୟଣ ରକ୍ଷା କଲେ ନ ଛାଡ଼ି ନଡ଼ିଆ ପତର ସରୁ ଉଡ଼େ ପବନେ ଧରୁ ଧରୁ ଆଶା କରେ ଭଲ ଲାଗେ।